ନମସ୍କାର ଦର୍ଶକ ବନ୍ଧୁ। ଭାରତର ପବିତ୍ର ଧାର୍ମିକ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ଅତ୍ୟନ୍ତ ପବିତ୍ର ତୀର୍ଥ ହେଉଛି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଜିର ଏହି ଭିଡିଓରେ ଆମେ ଜାଣିବା ଏହି ପବିତ୍ର ମନ୍ଦିରର ଇତିହାସ, ପୌରାଣିକ କଥା, ଏହାର ଅଦ୍ଭୁତ ରହସ୍ୟ ଓ ଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ। ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଭାରତର ମଧ୍ୟପ୍ରଦେଶ ଖାଣ୍ଡୱା ଜିଲ୍ଲାରେ ଅବସ୍ଥିତ। ଏହା ପବିତ୍ର ନର୍ମଦା ନଦୀ ମଧ୍ୟରେ ଥିବା ମଣ୍ଡହାତା ଦ୍ୱୀପରେ ଅବସ୍ଥିତ। ଏହି ଦ୍ୱୀପର ଆକାର ସଂସ୍କୃତର ଓଁ ଅକ୍ଷର ପରି ଦେଖାଯାଏ। ସେଥିପାଇଁ ଏହାକୁ ଓଙ୍କାରେଶ୍ୱର ବୋଲି କୁହାଯାଏ। ଓଙ୍କାରେଶ୍ୱର ଶବ୍ଦର ଅର୍ଥ ଓଁ ମନ୍ତ୍ର ଈଶ୍ୱର। ହିନ୍ଦୁ ଧର୍ମରେ ଓଁ ହେଉଛି ସବୁଠାରୁ ପବିତ୍ର ଧ୍ୱନି ଓ ସୃଷ୍ଟିର ଆଦି ଶବ୍ଦ। ହିନ୍ଦୁ ପୁରାଣ ଅନୁସାରେ ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ରୂପରେ ପୃଥିବୀରେ ପ୍ରକାଶିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏଠାରେ ଭକ୍ତମାନେ ଭଗବାନ ଶିବଙ୍କ ଅପାର କୃପା ପାଇଥାନ୍ତି ବୋଲି ବିଶ୍ୱାସ ଅଛି। ପୁରାଣ ଅନୁସାରେ ଭଗବାନ ବ୍ରହ୍ମା ଓ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼, ଏହା ନେଇ ବିବାଦ ହୋଇଥିଲା। ସେତେବେଳେ ଭଗବାନ ଶିବ ଏକ ଅନନ୍ତ ଜ୍ୱାଳାସ୍ତମ୍ଭ ରୂପରେ ପ୍ରକାଶିତ ହେଲେ। ଏହି ଜ୍ୱାଳାସ୍ତମ୍ଭକୁ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ଅନ୍ୟ ଗୋଟିଏ କଥା ଅନୁସାରେ ରାଜା ମନ୍ଧଟା ଏଠାରେ ଭଗବାନ ଶିବଙ୍କ ଗଭୀର ତପସ୍ୟା କରିଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ଏଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକାଶିତ ହେଲେ। ଓଙ୍କାରେଶ୍ୱର ମନ୍ଦିର ଶୈଳୀ ପ୍ରାଚୀନ ହିନ୍ଦୁ ଶିଳ୍ପକଳାର ଏକ ଅଦ୍ଭୁତ ଉଦାହରଣ। ମନ୍ଦିର ଶିଖର, ପଥରର କାରୁକାର୍ଯ୍ୟ ଓ ଭିତରର ଗର୍ଭଗୃହ ଭକ୍ତମାନଙ୍କୁ ଆତ୍ମିକ ଶାନ୍ତି ଦେଇଥାଏ। ଓଙ୍କାରେଶ୍ୱର ନିକଟରେ ଆଉ ଗୋଟିଏ ପବିତ୍ର ମନ୍ଦିର ଅଛି, ମାମଲେଶ୍ୱର ମନ୍ଦିର। ଏହାକୁ ଓଙ୍କାରେଶ୍ୱରର ଅନ୍ୟ ରୂପ ବୋଲି ମନାଯାଏ। ପବିତ୍ର ନର୍ମଦା ନଦୀ ହିନ୍ଦୁ ଧର୍ମରେ ବହୁତ ପବିତ୍ର ମନାଯାଏ। ଏଠାରେ ନଦୀରେ ସ୍ନାନ କରି ପରେ ଭଗବାନ ଶିବଙ୍କ ଦର୍ଶନ କରିବାକୁ ଭକ୍ତମାନେ ଅତ୍ୟନ୍ତ ଶୁଭ ମନନ୍ତି। ଏଠାରେ ସର୍ବାଧିକ ଭକ୍ତମାନେ ଆସନ୍ତି ମହାଶିବରାତ୍ରି ଉତ୍ସବ ସବୁ ସମୟରେ। ସେହିଦିନ ମନ୍ଦିରରେ ବିଶେଷ ପୂଜା ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳେ। ଓଙ୍କାରେଶ୍ୱର ଦ୍ୱୀପର ପରିକ୍ରମା କରିବା ଭକ୍ତମାନଙ୍କ ପାଇଁ ବହୁତ ପବିତ୍ର ମନାଯାଏ। ଏହି ପରିକ୍ରମା ପ୍ରାୟ 7 କିଲୋମିଟର ଲମ୍ବା। ଏଠାରେ ଯାଇ ଭକ୍ତମାନେ ଭଗବାନ ଶିବଙ୍କ ଅସୀମ କୃପା ଓ ଆତ୍ମିକ ଶାନ୍ତି ଅନୁଭବ କରନ୍ତି। ଓଙ୍କାରେଶ୍ୱର ପହଞ୍ଚିବା ପାଇଁ ନିକଟତମ ବଡ଼ ସହର ଇନ୍ଦୋର। ଇନ୍ଦୋରରୁ ପ୍ରାୟ 80 କିଲୋମିଟର ଦୂରରେ ଏହି ପବିତ୍ର ତୀର୍ଥ ଅବସ୍ଥିତ। ଏଠାକୁ ଯିବା ସମୟରେ ନର୍ମଦା ନଦୀର ସୁନ୍ଦର ଦୃଶ୍ୟ ଓ ପାହାଡ଼ ମଧ୍ୟରେ ଅଦ୍ଭୁତ ପ୍ରକୃତି ଦେଖିବାକୁ ମିଳେ। ହଜାର ହଜାର ଭକ୍ତ ପ୍ରତିଦିନ ଏଠାରେ ଆସି ଭଗବାନ ଶିବଙ୍କ ଦର୍ଶନ କରନ୍ତି। ଭଗବାନ ଶିବ ଆମକୁ ଶିଖାନ୍ତି ସତ୍ୟ, ଭକ୍ତି ଓ ଧର୍ମର ପଥରେ ଚାଲିବାକୁ। ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ହେଉଛି ଆତ୍ମିକ ଶକ୍ତିର ଏକ ପବିତ୍ର କେନ୍ଦ୍ର। ନର୍ମଦା ନଦୀର ସୁନ୍ଦର ଦୃଶ୍ୟ। ଓଙ୍କାରେଶ୍ୱର ପହଞ୍ଚିଲେ ପ୍ରଥମେ ଆପଣଙ୍କ ଚକ୍ଷୁରେ ପଡ଼ିବ ପବିତ୍ର ନର୍ମଦା ନଦୀ ମଧ୍ୟରେ ଥିବା ଦ୍ୱୀପରେ ଅବସ୍ଥିତ ଅଛି ଓମ୍କାରେଶ୍ୱର ମନ୍ଦିର। ଏହି ଦ୍ୱୀପଟି ପ୍ରାୟ 4 କିଲୋମିଟର ଲମ୍ବା ଏବଂ ନର୍ମଦା ନଦୀ ଦ୍ୱାରା ଘେରାଯାଇଛି। ଭକ୍ତମାନେ ସେନେ ସେତୁ କିମ୍ବା ନୌକା ଦ୍ୱାରା ମନ୍ଦିରକୁ ପହଞ୍ଚନ୍ତି। ଭୁବନେଶ୍ୱରକୁ ଟେମ୍ପଲ ସିଟି ବୋଲି କୁହାଯାଏ। ଏଠାରୁ ଭକ୍ତମାନେ ଟ୍ରେନ୍ କିମ୍ବା ବିମାନ ଦ୍ୱାରା ମଧ୍ୟପ୍ରଦେଶକୁ ଯାଆନ୍ତି। ପ୍ରଥମେ ଆମେ ଭୁବନେଶ୍ୱରରୁ ଟ୍ରେନ୍ ଧରି ଇନ୍ଦୋର କିମ୍ବା ଖାଣ୍ଡୱା ପହଞ୍ଚୁଥାଉ। ଏଠାରୁ ସଡ଼କ ପଥରେ ପ୍ରାୟ 70ରୁ 80 କିଲୋମିଟରରୁ 80 କିଲୋମିଟର ଯାତ୍ରା କରିଲେ ଓମ୍କାରେଶ୍ୱର ପହଞ୍ଚି ପାରିବେ। ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଭିତରକୁ ପ୍ରବେଶ କରିଲେ ଭକ୍ତମାନେ ଓମ୍ ନମ ଶିବାୟ ମନ୍ତ୍ର ଜପ କରି ଭଗବାନ ଶିବଙ୍କ ଦର୍ଶନ କରନ୍ତି। ଏଠାରେ ଦୁଇଟି ପ୍ରମୁଖ ମନ୍ଦିର ଅଛି, ଓମ୍କାରେଶ୍ୱର ଟେମ୍ପଲ, ମମଲେଶ୍ୱର ଟେମ୍ପଲ। ଦୁଇଟିକୁ ମିଶି ଗୋଟିଏ ଜ୍ୟୋତିର୍ଲିଙ୍ଗ ଭାବରେ ଗଣନା କରାଯାଏ। ଓମ୍କାରେଶ୍ୱରରେ ଭକ୍ତମାନେ 7 କିଲୋମିଟର ଦୀର୍ଘ ପରିକ୍ରମା ପଥ ଚାଲି ଭଗବାନଙ୍କ ପୂଜା କରନ୍ତି। ଏହି ପଥରେ ଅନେକ ଛୋଟ ଛୋଟ ମନ୍ଦିର, ଘାଟ ଓ ସୁନ୍ଦର ପ୍ରକୃତି ଦେଖିବାକୁ ମିଳେ। ନର୍ମଦା ଘାଟରେ ସନ୍ଧ୍ୟା ଆରତୀ ଦୃଶ୍ୟ ଅତ୍ୟନ୍ତ ମନୋହର। ଓମ୍କାରେଶ୍ୱର ଯାତ୍ରା କେବଳ ଏକ ଟୁର ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅନୁଭବ। ନର୍ମଦା ନଦୀର ଶାନ୍ତ ଧାରା, ମନ୍ଦିରର ଘଣ୍ଟ ଧ୍ୱନି ଓ ହର ହର ମହାଦେବ ଧ୍ୱନି ସମଗ୍ର ପରିବେଶକୁ ପବିତ୍ର କରିଦେଉଛି। ଓମକାରେଶ୍ୱର ମନ୍ଦିର ପାଖରେ ଭକ୍ତମାନଙ୍କ ପାଇଁ ଅନେକ ଛୋଟ ଛୋଟ ହୋଟେଲ, ଲଜ୍ ଓ ଧର୍ମଶାଳା ମିଳିଯାଏ। ଏଠାରେ ଆପଣଙ୍କ ବଜେଟ୍ ଅନୁସାରେ ରହିବାର ବ୍ୟବସ୍ଥା ମିଳିପାରେ। ସାଧାରଣ ହୋଟେଲରେ ରୁମ୍ ମୂଲ୍ୟ ପ୍ରାୟ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ଥାଏ। ଏହି ରୁମ୍ ମଧ୍ୟରେ ଫ୍ୟାନ୍, ବେସିକ୍ ବେଡ୍, ବାଥରୁମ୍ ମିଳିଥାଏ। ଯଦି ଆପଣ ଥୋଡ଼ା ଭଲ ସୁବିଧା ଚାହୁଁଛନ୍ତି, ତେବେ ଷ୍ଟାଣ୍ଡାର୍ଡ ହୋଟେଲରେ ରୁମ୍ ପ୍ରାଇସ୍ ପ୍ରାୟ 1000 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ହୁଏ। ଏଠାରେ AC room, TV, clean bathroom ମିଳିଥାଏ। ଓମକାରେଶ୍ୱରରେ ଅନେକ ଧର୍ମଶାଳା ମଧ୍ୟ ଅଛି। ଏଠାରେ ରହିବାର ଖର୍ଚ୍ଚ ବହୁତ କମ୍, ପ୍ରାୟ 200 ଟଙ୍କାରୁ 500 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ହୁଏ। ଧାର୍ମିକ ଯାତ୍ରୀମାନେ ବେଶୀ ଭାଗ ଏଠାରେ ରହନ୍ତି। ଓମକାରେଶ୍ୱର ମନ୍ଦିର ପାଖରେ ଅନେକ ଭେଜିଟେରିଆନ ରେଷ୍ଟୁରାଣ୍ଟ ମିଳିଥାଏ, କାରଣ ଏହା ଏକ ପବିତ୍ର ତୀର୍ଥ, ଏକ ପବିତ୍ର ତୀର୍ଥସ୍ଥାନ। ସକାଳ ଖାଦ୍ୟ ପାଇଁ ପୋହା, ଜଲେବି, ଟି ମୂଲ୍ୟ ପ୍ରାୟ 30 ଟଙ୍କାରୁ 88 ଟଙ୍କା ପର୍ଯ୍ୟନ୍ତ ହୁଏ। ମଧ୍ୟାହ୍ନ ଭୋଜନରେ ସିମ୍ପଲ ଥାଲି ମିଳିଥାଏ। ଏହାର ମୂଲ୍ୟ ପ୍ରାୟ 100 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ। ଏହି ଥାଲି ମଧ୍ୟରେ ରାଇସ୍, ଦଲ, ସବଜି, ରୋଟି ଥାଏ। ରାତିରେ ମଧ୍ୟ ପ୍ରାୟ ସେଇ ମୂଲ୍ୟରେ ଡିନର ମିଳିଯାଏ। 120ରୁ 180 ମିଳିଯାଏ ମଧ୍ୟରେ ଭଲ ଭୋଜନ ମିଳିପାରେ। ଯଦି ଆପଣ ଏକଦିନ ଓମକାରେଶ୍ୱର ଯାତ୍ରାକୁ ଯାଉଛନ୍ତି, ତେବେ କିଛି ଛୋଟ ଟିପ୍ସ ମନେ ରଖନ୍ତୁ। ସକାଳେ ଶୀଘ୍ର ମନ୍ଦିର ଦର୍ଶନ କରନ୍ତୁ। ୱିକେଣ୍ଡରେ ଭିଡ଼ ବେଶୀ ଥାଏ। ଅନଲାଇନ୍ ବୁକିଂ କଲେ ହୋଟେଲ ସହଜରେ ମିଳିଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ପବିତ୍ର ତୀର୍ଥର କାହାଣୀ ସହିତ। ହର ହର ମହାଦେବ।